ଅର୍ଚ୍ଚନା କିଏ, ତାଙ୍କର ପରିଚୟ କ'ଣ, କାହିଁକି ସେ ଏପରି କରୁଥିଲା, କ'ଣ ବ୍ଲାକମେଲିଂ ତାର ପେଶା। କମିଶନରେଟ୍ ପୋଲିସ ଜାଲରେ ମାଷ୍ଟର ମାଇଣ୍ଡ ଯୁବତୀ ଅର୍ଚ୍ଚନା। ପୋଲିସର ତନାଘନା ପଚରାଉଚରା ଚାଲିଛି, କ'ଣ ଅର୍ଚ୍ଚନାର କଳା ସାମ୍ରାଜ୍ୟର ଗୁମର ଖୋଲିବ କି ପୋଲିସ, ତାର ଏତେ ସମ୍ପତ୍ତି ଆସିଲା କୋଉଠୁ, ତା ପଛରେ କାହାର ହାତ ଅଛି। ସୌକିନ ଗାଡ଼ି ଆଲିସନା ବଙ୍ଗଳା ରାଜକୀୟ ଷ୍ଟାଇଲରେ ଘୋଡ଼ା ରଖୁଥିବା ଅମାପ ସମ୍ପତ୍ତିର ମାଲିକ ହେଉଛନ୍ତି ଅର୍ଚ୍ଚନା। ଅର୍ଚ୍ଚନାଙ୍କ ଆଲିସାନ ବଙ୍ଗଳା ଦେଖିଲେ ଲାଗୁଛି ସତରେ ଅର୍ଚ୍ଚନା ଏତେ ଟଙ୍କା ଆଣିଲେ କେଉଁଠୁ। ଘରର ସମସ୍ତ ଜିନିଷ ଇମ୍ପୋର୍ଟେଣ୍ଟ, ପୁଣି ଫାର୍ମ ହାଉସ୍ କଥା କହିଲେ ନ ସରେ, ଫାର୍ମ ହାଉସ୍ରେ ଧଳା ଘୋଡ଼ା ସାଙ୍ଗକୁ ମୟୂର ମଧ୍ୟ ରଖିଛନ୍ତି। ଏଠି କଥା ଉଠୁଛି ଅର୍ଚ୍ଚନା କିଏ, ଅର୍ଚ୍ଚନାଙ୍କ ଘର କଳାହାଣ୍ଡିରେ ଆମେ ଏଠି କହି ରଖୁଛୁ। ଅର୍ଚ୍ଚନା ଜଣେ ବିବାହିତ ମହିଳା ଓ ତାଙ୍କ ସ୍ୱାମୀଙ୍କ ନାଁ ଜଗବନ୍ଧୁ। ତାଙ୍କ ସ୍ୱାମୀଙ୍କ ଘର ମୟୂରଭଞ୍ଜରେ। ଅର୍ଚ୍ଚନା ଭଲ ପାଇ ଜଗବନ୍ଧୁଙ୍କୁ ବାହା ହୋଇଥିଲେ। ଅର୍ଚ୍ଚନା ଓକିଲାତି ପାଠ ପଢ଼ିସାରି ସମାଜସେବାକୁ ଆଦରିଥିଲେ ଓ ସେହି ସମାଜସେବାକୁ ଢାଲ କରି ଅର୍ଚ୍ଚନା କରୁଥିଲେ ଯୁବତୀ ଚାଲାଣ। ଫିଲ୍ମ ଷ୍ଟାଇଲରେ ବଡ଼ ବଡ଼ ଲୋକ, ସୁନା ଦୋକାନୀ ଓ ହୋଟେଲ ମାଲିକମାନଙ୍କୁ ନିଜ ଜାଲରେ ଫସାଇ ଘରକୁ ଡାକି ଭିଡିଓ ଉତ୍ତୋଳନ କରି ବ୍ଲାକମେଲ କରି ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ। ତିନି ବର୍ଷ ତଳେ ପ୍ରତିଷ୍ଠିତ ରାଜନେତାଙ୍କୁ ବ୍ଲାକମେଲ ନେଇ ଆସିଥିଲା ଅଭିଯୋଗ। ମୋଟା ଅଙ୍କର ଟଙ୍କା ନେବା ପରେ କେସ୍ କ୍ଲୋଜ୍ କରିଥିଲେ ଯୁବତୀ ଜଣକ। ନିକଟରେ ଜଣେ ପ୍ରଯୋଜକଙ୍କୁ 30 ଲକ୍ଷ ଟଙ୍କା ମାଗି ଧମକାଉଥିବା ବେଳେ ପୋଲିସ ରେକର୍ଡିଂ ଅଡିଓ ପାଇ ଯୁବତୀ ଜଣକୁ ଡାକି ପଚରାଉଚରା କରି ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିଲା ଓ ଅର୍ଚ୍ଚନାଙ୍କ ଠାରୁ ହାର୍ଡ ଡିସ୍କ, ପେନ୍ ଡ୍ରାଇଭ୍, କମ୍ପ୍ୟୁଟର, ମୋବାଇଲ ଜବତ ବି କରିଥିଲା।